ଜଣେ ମଣିଷକୁ ଅନ୍ୟ ଜଣେ ମଣିଷ ହିଁ ସାହାଯ୍ୟ କରିଥାଏ। ଏକଥା ଅତୁଟ ସତ୍ୟ, ଏଥିରେ ସନ୍ଦେହ ନାହିଁ। ତଥାପି ଲୋକମାନେ କାଳ୍ପନିକ ଦେବାଦେବୀଙ୍କ ଠାରୁ ସାହାଯ୍ୟର ଆଶା ରଖନ୍ତି କାହିଁକି କେଜାଣି। କେବେ ବି କୌଣସି ଦେବାଦେବୀ ମଣିଷଙ୍କୁ ବିପଦରେ ପଡ଼ିବା ଦେଖି ସ୍ୱୟଂ ଆସି ବିପଦରୁ ଉଦ୍ଧାର କରିଛନ୍ତି କି? ମୁଁ ଏଭଳି ଖବର ଆଜି ଯାଏ ଶୁଣି ନାହିଁ। ଆପଣଙ୍କ ପାଖରେ ଏମିତି କିଛି ଖବର ଅଛି କି? ମୋତେ କହନ୍ତୁ। ବିପଦ ସମୟରେ ମଣିଷ ଭଗବାନଙ୍କୁ ଡାକିଲା ଏବଂ ଭଗବାନ ତା ଡାକ ଶୁଣି ଦୌଡ଼ି ଆସିଲେ ଓ ତାଙ୍କୁ ବିପଦରୁ ରକ୍ଷା କଲେ। ଏକଥା ଅତୁଟ ସତ୍ୟ ଯେ ମଣିଷକୁ ମଣିଷ ହିଁ ସାହାଯ୍ୟ କରିଥାଏ। ଏଥିରେ କୌଣସି ସନ୍ଦେହ ନାହିଁ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ମଣିଷ ଅନ୍ୟ ମଣିଷ ଉପରେ ନିର୍ଭର କରେ। ଯେମିତିକି ଚିକିତ୍ସକ, ଶିକ୍ଷକ, ଅଗ୍ନିଶମ କର୍ମଚାରୀ, ବାପା ମା, ମିତ୍ର, ସାମାଜିକ କାର୍ଯ୍ୟକର୍ତ୍ତା ଏବଂ ଅନେକ ଅଜଣା ମଣିଷ ଯେଉଁମାନେ ଆମ ଜୀବନରେ କିଛି ନା କିଛି ରୂପରେ ସାହାଯ୍ୟ କରନ୍ତି। ତେବେ ଲୋକେ ଭଗବାନଙ୍କୁ କାହିଁକି ଡାକନ୍ତି? ଏହାର ମୂଳ କାରଣ ମନୋବିଜ୍ଞାନ ଓ ସମାଜ ବୃତ୍ତିରେ ରହିଛି। ଅସହାୟ ବୋଧ ହେବା। ବେଳେବେଳେ ଲୋକ ଏମିତି ପରିସ୍ଥିତିରେ ପଡ଼ନ୍ତି ଯେ ଯେଉଁଠି କୌଣସି ମଣିଷର ସାହାଯ୍ୟ ମିଳେ ନାହିଁ କିମ୍ବା ମିଳିପାରିବ ବୋଲି ଆଶା ନଥାଏ। ସେତେବେଳେ ଲୋକ ଅଦୃଶ୍ୟ ଶକ୍ତି ଉପରେ ଭରସା କରିଥାନ୍ତି। ପାରମ୍ପରିକ ଶିକ୍ଷା ଓ ସଂସ୍କାର। ପିଲାବେଳୁ ଲୋକଙ୍କୁ କୁହାଯାଏ ଯେ ଭଗବାନ ଦେଖୁଛନ୍ତି, ତୁମେ ଭଲ କାମ କର, ଭଗବାନ ତୁମକୁ ନିଶ୍ଚୟ ସାହାଯ୍ୟ କରିବେ। ଏବଂ ଏହି ବିଶ୍ୱାସ ଅବଚେତନ ମନରେ ଘନିଷ୍ଠ ହୋଇ ରହିଯାଏ। ଆଶା ଓ ଭରସା। ମଣିଷ ଆଶା ବିନା ବଞ୍ଚିପାରେ ନାହିଁ। ଯେତେବେଳେ ସମସ୍ୟା ବହୁତ ଗଭୀର ହୁଏ, ଅନ୍ୟ କୌଣସି ଉପାୟ ଦେଖାଯାଏ ନାହିଁ, ସେତେବେଳେ ଲୋକ ଭଗବାନଙ୍କ ଉପରେ ଆଶା ରଖନ୍ତି। ବେଳେବେଳେ କୌଣସି ଅସାମାନ୍ୟ ଘଟଣା, ଯାହାକି ବିଜ୍ଞାନସମ୍ମତ ବିଖ୍ୟାନ ମିଳିଲେ ଲୋକେ ତାକୁ ଦିବ୍ୟ ଶକ୍ତିର କାମ ବୋଲି ମନେ କରନ୍ତି। ଦେବାଦେବୀ ମଣିଷକୁ ବିପଦରୁ କେବେ ଉଦ୍ଧାର କରିଛନ୍ତି କି? ଯଦି ବିଗତ ଇତିହାସ ଓ ଆଧୁନିକ ସମୟକୁ ଦେଖିବେ, ତେବେ କୌଣସି ଦୁର୍ଘଟଣାରେ କିମ୍ବା ଭୂକମ୍ପ, ବନ୍ୟା, ଅଗ୍ନିକାଣ୍ଡ, ଯୁଦ୍ଧ ବେଳେ କେବେ ବି ଦେବାଦେବୀ ଦୃଶ୍ୟ ଭାବେ ଆସି ମଣିଷକୁ ବଞ୍ଚେଇ ନାହାନ୍ତି। ସମସ୍ତ ସାହାଯ୍ୟ ମଣିଷମାନେ ହିଁ କରିଛନ୍ତି। ଡାକ୍ତର, ରେସ୍କ୍ୟୁ ଟିମ୍, ସାମାଜିକ ସଂଗଠନ ଓ ସାଧାରଣ ମଣିଷ। କେବେ ବି ଏଭଳି ପ୍ରମାଣ ନାହିଁ ଯେ ଭଗବାନ ଆସି ବିପଦରୁ ଉଦ୍ଧାର କରିଛନ୍ତି। ମଣିଷକୁ ମଣିଷ ହିଁ ସାହାଯ୍ୟ କରିଥାଏ। ଭଗବାନ ଠାରେ ଆଶା ବାୟା ଭାବ ଇଏ। ଦୋଷ ନୁହେଁ ଏମାନଙ୍କ, ଦୋଷୀ ତାଙ୍କ ଗୁରୁ। ସତ୍ୟାସତ୍ୟ ନ ଜାଣି ତାଠୁ ଶିକ୍ଷା ଗ୍ରହଣ କରୁ। ଦେବାଦେବୀ ଉପରେ ଭରସା ରଖି ପ୍ରୟାସ ବନ୍ଦ କରିଦେବା ଅବିବେକପୂର୍ଣ୍ଣ ହୋଇଥାଏ। ଅନ୍ୟର ସହଯୋଗ ଓ ନିଜର ବୁଦ୍ଧି ହିଁ ଏହି ଜଗତର ଅସଲ ଶକ୍ତି ହୋଇଥାଏ। ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ଗୋଟିଏ ଲାଇକ୍ କରିଦିଅନ୍ତୁ। ଧନ୍ୟବାଦ।